ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଅଭିଯୋଗରେ ଅଭିଯୁକ୍ତ ମହିଳାଙ୍କ ବିରୋଧରେ ଲାଗିଲା ଦଫା 307 ଅର୍ଥାତ୍ ହତ୍ୟା ଉଦ୍ୟମ ମାମଲା। ଏଥିସହ ତାଙ୍କ ସ୍ୱାମୀ ତଥା ବିଜେପି କର୍ମୀଙ୍କୁ ଅପରାଧ ଷଡ଼ଯନ୍ତ୍ର ମାମଲାରେ ପୋଲିସ ଆଜି ଗିରଫ କରିଛି। ତେବେ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତ ମହିଳାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହୋଇଥିବା ମରଣାନ୍ତକ ଆକ୍ରମଣ ଓ ଦୁର୍ବ୍ୟବହାର ଘଟଣାରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଏଭଳି ପକ୍ଷପାତିତାର ବିଜେପି ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ ମଧ୍ୟ ଏହାର ନିନ୍ଦା କରିଥିବା ବେଳେ ଜବାବ ରଖିଛି ବିଜେଡି। ବାଲେଶ୍ୱର ତାଳସାରିରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼, ଲାଖ ଲାଖ ତିନିଟି, ଆଉ ଇଏ ତା ପରର ଦୃଶ୍ୟ। ଅଣ୍ଡା ଫିଙ୍ଗିଥିବା ନେଇ ଅଭିଯୋଗ ଥିବା ମହିଳାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିସ୍ତୁକ ମାଡ଼। ଘୋଷାଡ଼ି ଘୋଷାଡ଼ି ନେଲେ ପୋଲିସ କର୍ମୀ, ଭିଡ଼ ଭିତରୁ କିଏ ପିଟିଲା ତ କିଏ କଲା ଟଣାଉଟରା ଔଷଧ ଆଚରଣ। ଆହତ ହୋଇ ମହିଳା ହସ୍ପିଟାଲ ଗଲେ, ହେଲେ ଏ ଅତ୍ୟାଚାର ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଅଣ୍ଡା ଫିଙ୍ଗା ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରି ଆଜି ଦୁର୍ବ୍ୟବହାରର ଶିକାର ମହିଳାଙ୍କ ବିରୋଧରେ ପୋଲିସ ଲଗାଇଛି 307 ବା ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ଖାଲି ସେତିକି ନୁହେଁ, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲୀପ କାମିଲାଙ୍କୁ ଆଜି ପୋଲିସ ଗିରଫ କରିଛି। ତେବେ ଏସ୍ପିଙ୍କ କହିବା କଥା, ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ମରା ନେଇ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ସେମାନେ ଧରି ଘୋ ଶାଢ଼ୀ, ମୋ ବ୍ଲାଉଜ୍ ଫାଡ଼ି ଦେଇ ମୋ ଶାଢ଼ୀ ଖୋଲି ଦେଇକି, ଆଉ ତାଙ୍କର ଯେ କର୍ମୀମାନେ ସେମାନେ କହିଛନ୍ତି ରେପ୍ କରିକି ମୋତେ ମର୍ଡ଼ର କରିଦେବେ। ଆଜି ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କର କ୍ରିମିନାଲ କନ୍ସ୍ପିରେସି ଆଙ୍ଗେଲ ଦେଇକି ତାଙ୍କୁ ଆରେଷ୍ଟ କରାହେଇଛି। ଯେ ପିଟିଥିଲା ସେଇଟା ବି କିଛି ଏବେ କିଛି କମ୍ପ୍ଲେନ୍ ଆସିନାହିଁ। କମ୍ପ୍ଲେନ୍ ଆସିଲା ପରେ ଆମେ ଟିକେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କିଏ ମାନେ ଥିଲେ କ୍ରାଉଡ଼ ଭିତରେ, କିଛି ଟିକେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ସେ କିଏ ମାନେ ଇନଭଲ୍ଭ ଥିଲେ। ଆଉ ତାପରେ ଯଦି ସେ କିଛି କମ୍ପ୍ଲେନ୍ ଆସିଲା ସେ ଆକର୍ଡିଂଲି ଆମେ ଆକ୍ସନ୍ ନେବୁ। ସେପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେପିର ଏକ ପ୍ରତିନିଧି ଦଳ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିବା ପରେ ସରକାର ଏବଂ ପୋଲିସ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ମହିଳାଙ୍କ ବିରୋଧରେ ପୋଲିସର ଏଭଳି ଆଚରଣର ନିନ୍ଦା କରିଛି। ବିଜେଡି ଅଭିଯୋଗର ଜବାବ ରଖିଛି। ପୋଲିସକୁ କେହି ଏଫ୍ଆଇଆର୍ ଦେଇନି ଯେ ସେ ଅଣ୍ଡା ମାରିଛନ୍ତି ବୋଲି, ପୋଲିସ ସମୁଟା ଏଫ୍ଆଇଆର୍ ଲଜ୍ କଲା। ସେହିପରି ପୋଲିସ ସାମ୍ନାରେ ଯେଉଁମାନେ ମାରିଲେ, ସେ ପୋଲିସ ହୁଅନ୍ତୁ କିମ୍ବା ବେସରକାରୀ ଲୋକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରିନି? ଏହିପରି ଭାବରେ ଯଦି ସତ୍ୟର କଣ୍ଠରୋଧ କରିବାକୁ ଚେଷ୍ଟା କରିବ ପ୍ରଶାସନ, ତାହେଲେ ଏଠି ଗଣତନ୍ତ୍ର ବଞ୍ଚିବ କେମିତି? ଦୋଷ କଲେ ତାଙ୍କୁ ପୋଲିସ ଯେପରି ଭାବରେ ଯଦି ଆରେଷ୍ଟ କରିବା କଥା କରିବା ଉଚିତ, ଟଣା ଉଷାରା ଜଣେ ମହିଳାଙ୍କୁ କରିବା ଦୁର୍ଭାଗ୍ୟଜନକ। ନାରୀମାନେ ସୁରକ୍ଷିତ ନୁହନ୍ତି, ପୁଣି ଇନକ୍ୱାରୀଟା କ'ଣ ହବ? ସଂଯମତା ରକ୍ଷା ହେଇଛି, ସଂଯମତା ରକ୍ଷା ନ କରିଥାନ୍ତେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଉପସ୍ଥିତ ଥିଲେ, ତାହେଲେ ଆହୁରି ଅଘଟଣ ଘଟିଥାନ୍ତା। କାରଣ ଗୋଟିଏ ଏଭଳି ସଫଳ ସଭାରେ ଯେଉଁମାନେ କାର୍ଯ୍ୟ କରିପାରିଲେ, ସେ ମଧ୍ୟ ତାଙ୍କର ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ ହଉଥିଲା ତା ଦ୍ୱାରା କୋଟି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ଉପରକୁ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମଡ଼ା ହୋଇଥିଲା। ଏହି ଘଟଣାରେ ଛାତ୍ର ଓ ଯୁବ କଂଗ୍ରେସର କିଛି କର୍ମୀଙ୍କ ବିରୋଧରେ ମଧ୍ୟ 307 ଦଫାରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଥିଲା।